ସମ୍ମାନ ଦଉଛି, କିନ୍ତୁ ଗୋଟିଏ ଜିନିଷ ସମସ୍ତ ପାଖରେ ଟଙ୍କା ନାହିଁ, ନ୍ୟାୟ ପାଇପାରୁନାହାନ୍ତି ଆଜ୍ଞା। ସବୁ ବଡ଼ ବଡ଼ କଥା କହୁଛନ୍ତି, ବସି ପଡ଼ୁଛନ୍ତି, ସମସ୍ତେ କହିଦେଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ସମସ୍ତଙ୍କରେ ଟଙ୍କା ପଇସା ନାହିଁ। ହେଠି ସମ୍ବଲପୁରର ଝିଅ ଗୋଟେ ଆସିଲା, ସିଏ ଗୋଟେ ବସିବ, ହେଠି ଏବେ ଗୋଟେ ଆମର ବରହମପୁର ଷ୍ଟେସନ ପରେ ପାଞ୍ଚ ଦିନ ପରେ ବର୍ଷା ଛାଡ଼ିଲେ ସିଏ ବସିବ, ତା ସ୍ୱାମୀ ଟିଟି। ଆଉ ଦୀପିକାକୁ ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଯିବା ଆସିବା କରୁଛି, କରିବି, ଆଉ ତା ପାଇଁ ସହଯୋଗ ଯାହା କରିବା କଥା କରୁଛି। ଯେହେତୁ ମାନେ ଦୀପିକା ପାଇଁ ଆଜି ଯେଉଁମାନେ ମହିଳା କମିଶନ, ସିଏ ତ କୋର୍ଟରେ ଲେଖି ପଠାଇନଥିଲା, ବାଡ଼ାବାଡ଼ି ପିଟାପିଟି କଲେ, ମାରପିଟ କଲେ, ତାତଲା ପାଣି ପକାଇଲେ, ନିଆଁ ପକାଇଲେ, ଏସିଡ଼ ଢାଳିଲେ, ତାତଲା ପାଣି ହେଲେ ମଧ୍ୟ ପକାଇଲେ, ଉପର ଆଡ଼ୁ ଅଙ୍ଗାର ପକାଇଲେ, ସବୁଆଡ଼େ ପକାଇଲା ପରେ ହେଲେ ମଧ୍ୟ ନିରାଶ ରହିକିରି ଆମେ ସେଠି ବସିଥିଲୁ। ଯେଉଁ ହେଇଟି FIR 3 ଏବେ କାଢ଼ିଲେ, ଆମ ସାର୍ ଲେଖି ରଖିଲେ, ଥାନାଙ୍କୁ, ବଡ଼ ବଜାର ଥାନାଙ୍କୁ ଦେଇଛନ୍ତି। ସେ ଥାନାର ଯଦି ନ ହେବ ତାହେଲେ ବହୁତ ମାନେ ଏଇଠି ଏବେ କଟା କରି ଲେଖି ପଠଉ ବୋଲି କହିଛନ୍ତି। ସେ ପୁଅ ଆଜି ଚୋର ଭଳିଆ ଲୁଚିଛି, ଆସିନି, କାହିଁକି ଆମେ ଆସିଲୁ? ମୁଁ ଲେଖିକିରି ଦେଇଥିଲି ମହିଳା କମିଶନର, ଯେହେତୁ ଦୀପିକା ଆମର ଆସିପାରିବନି, ଉଠିପାରିବନି, ଧାରଣାରେ ବସିଛି, ଏତେ କଷ୍ଟ ହେଲେ ମଧ୍ୟ ତାଙ୍କୁ ମାନେ ତାକୁ ବସେଇଦେବେନି ବୋଲିକି ମୁଁ ଲେଖିକିରି ପଠାଇଥିଲି। ମୋ ଲେଖିବା ଅନୁସାରେ ଡାଇରେକ୍ଟ ଆମର କମିଶନର ଆଜି ଡେଟ୍ ଦେଇଥିଲେ ଆସିଲୁ, ସିଏ କିନ୍ତୁ ଆସିନାହାନ୍ତି, ସିଏ ଆସିନାହାନ୍ତି, କମିଶନର ବି ନାହାନ୍ତି। ଝିଅକୁ ଆମର ଦୀପିକାକୁ ମୋତେ ନ୍ୟାୟ ଦେବା ପାଇଁ, ଆଉ ତାକୁ ଯେତେ ଶୀଘ୍ର ତା ପିଲାର ପରିଚୟ ପାଇଁ, ଆଉ ତା'ର ଅଧିକାର ପାଇଁ, ଆଉ ଲାଷ୍ଟକୁ ମାନେ ମୋତେ ଯେଉଁ ବାଡ଼ାବାଡ଼ି ପିଠାଇଛନ୍, ତୁରନ୍ତ ତାଙ୍କୁ ଆରେଷ୍ଟ କାହିଁ କରାହେଉନି? ଆଜ୍ଞା କେଉଁଠା ସିଏ ଆସୁଛି କି? ଚୋର ଭଳିଆ ତ ଲୁଚୁଛି ଗଲା ଆଉ। ସମାଧାନ ହେବାକୁ ଥିଲେ କେଉଁଦିନଠୁ ହେଇସାରନ୍ତାଣି, କେଉଁଦିନ ହେଇସାରନ୍ତାଣି? ଏବେ ଯଦି ସମାଧାନ କରିଥାନ୍ତେ ଆମେ ଦୀପିକା ଝିଅ ନାତିକି ଧରିକିରି ସେଠି ବସିନଥାନ୍ତୁ, କି ଆମେ ଏତିକି ହଇରାଣ ହେଇନଥାନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ଦୀପିକାକୁ ନ୍ୟାୟ ନ ମିଳିଛି, ଦେଖୁନାହାନ୍ତି, କମିଶନର ପାଖକୁ ହେଲେ ମଧ୍ୟ ଆମେ ଆସିଥିଲୁ, ସେଇଠି ହେଲେ ମଧ୍ୟ ଧକ୍କାବାଜି କଲେ ଆସିନାହିଁ। ଆମେ ତ ଆସି ବର୍ଷାରେ ହେଠି ଏତେ ପାଠରୁ ଆସିକିରି ଝିଅକୁ ଧରିକିରି ସିଏ ଆସିଲେ, ମୁଁ ଆସିଲି, ନିଶ୍ଚୟ ନ୍ୟାୟ ମିଳିବ। ହେଠି ଏବେ ଲେଖିକି ଦେଇଛନ୍ତି, ଏସ୍ପିଙ୍କ ପାଖକୁ ଦେଇଛନ୍ତି, ଆହୁରି ମାନେ ଥାନାକୁ ଦେଇଛନ୍ତି, କ'ଣ ଆକ୍ସନ କରୁଛନ୍ତି କ'ଣ ନାହିଁ, ନ ହବ ବୋଇଲେ ମୁଁ ଆଉ ଥରେ ମୁଁ ଛାଡ଼ିବି ଏ ମହିଳା କମିଶନର ପାଖକୁ ଯେତେବେଳେ ଆସିଛି। ତାପରେ ଆଜ୍ଞା ଜାଣୁନାହାନ୍ତି, ମୁଁ ତ କୋର୍ଟକୁ ସମ୍ମାନ ଦେଉଛି, କୋର୍ଟକୁ ସମ୍ମାନ ଦେଉଛି, କିନ୍ତୁ ଗୋଟିଏ ଜିନିଷ ସମସ୍ତ ପାଖରେ ଟଙ୍କା ନାହିଁ, ନ୍ୟାୟ ପାଇପାରୁନାହାନ୍ତି ଆଜ୍ଞା। ସବୁ ବଡ଼ ବଡ଼ କଥା କହୁଛନ୍ତି, ବସି ପଡ଼ୁଛନ୍ତି, ସମସ୍ତେ କହିଦେଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ସମସ୍ତଙ୍କରେ ଟଙ୍କା ପଇସା ନାହିଁ। ହେଠି ସମ୍ବଲପୁରର ଝିଅ ଗୋଟେ ଆସିଲା, ସିଏ ଗୋଟେ ବସିବ, ହେଠି ଏବେ ଗୋଟେ ଆମର ବରହମପୁର ଷ୍ଟେସନ ପରେ ପାଞ୍ଚ ଦିନ ପରେ ବର୍ଷା ଛାଡ଼ିଲେ ସିଏ ବସିବ, ତା ସ୍ୱାମୀ ଟିଟି। ଆଉ ଦୀପିକାକୁ ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଯିବା ଆସିବା କରୁଛି, କରିବି, ଆଉ ତା ପାଇଁ ସହଯୋଗ ଯାହା କରିବା କଥା କରୁଛି। ଏବେ କେତେ 46 ଦିନ ହେଇଗଲାଣି, ଯେତେ ଦିନ ବସି ବସୁ ତାଙ୍କୁ ଆମେ ଛାଡ଼ିଦେବୁ ନା କ'ଣ? ଗେଟ୍ ଆଉ ଖୋଲିବାନି, ସେ ଗେଟ୍ ମୁହଁରେ ଆକା ସେଠି ଜଗିକିରି ଦୀପିକା ବସିବ, ମୁଁ ଯିବା ଆସିବା। ସେ ବରହମପୁରରେ ସେଇଠି ତା ବାପା ଯିବା ଆସିବା। ଆଉ ଗୋଟିଏ ଲଜିବାର କଥା ଜାଣିଛନ୍ତି, ମୁଁ ଭୁବନେଶ୍ୱର ଆସିଥିଲି, ପାଞ୍ଚ ଦିନ ଭିତରେ ମୋ ଦୀପିକାକୁ ତା ଶ୍ୱଶୁର ଖରା ପାଉଥିବ ସେରେ ଡାକୁଥିଲା, ଏଇଟା ଗୋଟେ ଲଜ୍ଜା ନାହିଁ? ଘର ତ ଛାଡ଼ିଗଲ, ତମ ସ୍ତ୍ରୀ ତମର କେଉଁଠି ରଖିଛ, ତମେ ତା ପାଖକୁ ଯାଉନ, ବୋଉଟାକୁ ଡାକୁଛ, ସେଇଟା କେମିତି ମୁଁ ଜାଣିପାରିଲି? କାରଣ କ'ଣ ତମେ ପଚାରୁନ? ଠିକ୍ ଅଛି, ଆପଣ ଶୁଣୁଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ପ୍ରତିକ୍ରିୟା।